କ୍ଷିତିଶର ଏବେ ଖେଳ ଖତମ। ପିୟୁଷ କରିବ ଭିଲିଆନ, କ୍ଷିତିଶ ଯିବ କୁଆଡ଼େ? ଯାତ୍ରା ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିୟୁଷକୁ ଭଲ ପାଉଥିବା, ପିୟୁଷର ଭିଲିଆନ ଡାଇଲଗକୁ ଶୁଣି ଖୁସି ହେଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆସିଲା ଖୁସିର ଖବର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ କିଛି ସମୟ ପୂର୍ବରୁ ଯାତ୍ରା ରାଣୀ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ମହୋଦୟ ଯାତ୍ରା ରାଣୀ ସିଂହବାହିନୀର ୟୁଟ୍ୟୁବ ପେଜରେ ନିଜେ ଡିକ୍ଲେୟାର କରିଛନ୍ତି, 2026-27 ବର୍ଷରେ ପିୟୁଷକୁ ଆପଣମାନେ ଦେଖିବାକୁ ପାଇବେ ଭିଲିଆନ ରୋଲରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭିଲିଆନ ରୋଲ, ଯେଉଁ ଭିଲିଆନ ରୋଲରେ ପିୟୁଷ ତ୍ରିପାଠୀ ଲୋକମାନଙ୍କର ଭଲ ପାଇବା ସାଉଁଟିଥିଲେ। ହେଲେ ଦୀର୍ଘ 2-3 ବର୍ଷ ହେଲା ସେ ଭିଲିଆନ ରୋଲରେ ତାଙ୍କୁ ଦେଖିବାକୁ ମିଳୁନି। ସେଥିପାଇଁ ଦର୍ଶକମାନେ, ପିୟୁଷକୁ ଭଲ ପାଉଥିବା ଦର୍ଶକମାନେ ଟିକେ ମନ ଉଣା କରୁଥିଲେ ଏବଂ ସେଇ କଥାକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷ ପାଇଁ, 2026-27 ବର୍ଷ ପାଇଁ ଯାତ୍ରା ରାଣୀ ସିଂହବାହିନୀ ତରଫରୁ ନିଷ୍ପତ୍ତି ନିଆଯାଇଛି କି 2026 ଆଉ 27 ବର୍ଷରେ ପିୟୁଷକୁ ଆପଣମାନେ ଦେଖିବାକୁ ପାଇବେ ଭିଲିଆନ ରୋଲରେ। ଦର୍ଶକ ବନ୍ଧୁ, ଏ ବିଷୟରେ ଡିକ୍ଲେୟାର କରି ସଞ୍ଜୀବ ପାଢ଼ୀ ଏହା ମଧ୍ୟ କହିଛନ୍ତି କି ପିୟୁଷକୁ ଦର୍ଶକମାନେ ଭିଲିଆନ ରୋଲରେ ଦେଖିବାକୁ ପାଉଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନରେ ପିୟୁଷକୁ ଭିଲିଆନ ରୋଲ ଦେବା ପାଇଁ ଗୋଟିଏ ନାଟକ କରାଯାଉଛି। ନାଟକର ନାମ ହେଉଛି ଏଡ଼ା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ନାଟକର ନାଟ୍ୟକାର ସେହି ଦୀପକ ଜେନା ରହିଛନ୍ତି ଏବଂ ନିର୍ଦ୍ଦେଶକ ମଧ୍ୟ ସେମ୍ ରହିଛନ୍ତି ମହେଶ ହାଜରା ଏବଂ ଏଇ ନାଟକର ଗୀତ ଗୁଡ଼ିକ ମଧ୍ୟ ସେଇ ଡକ୍ଟର ଦୀପକ ଜେନା ହିଁ ଲେଖୁଛନ୍ତି ଏବଂ ସଙ୍ଗୀତ ଦେଉଛନ୍ତି ବିରଜା ପ୍ରସାଦ। ଦର୍ଶକ ବନ୍ଧୁ, ପୂର୍ବରୁ ଡିକ୍ଲେୟାର ହେଇଥିଲା, ଦର୍ଶକ ବନ୍ଧୁ, ପୂର୍ବରୁ ଯାତ୍ରାରାଣୀ ସିଂହବାହିନୀ ପାଇଁ ଡିକ୍ଲେୟାର ହେଇଥିଲା କି ଦୀପକ ଜେନା ଏବଂ ମହେଶ ହାଜରାଙ୍କ ଯୋଡ଼ି ପିୟୁଷଙ୍କ ପାଇଁ ନାଟକ କରିବେ ଭାଇ ଏବଂ ତାପସ ସ୍ୱାଇଁ ଆଉ ଅରୁଣ ବାରିକ ନାଟକ କରିବେ ବୋଉଲ ବୋଉ। ହେଲେ ଏବେ ସିଂହବାହିନୀ ତରଫରୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଭାଇ ନାଟକକୁ ବନ୍ଦ କରି 2026-27 ବର୍ଷ ପାଇଁ ସିଂହବାହିନୀରେ ଡକ୍ଟର ଦୀପକ ଜେନା ଆଉ ମହେଶ ହାଜରାଙ୍କ ଯୋଡ଼ି ନାଟକ କରିବେ ଏଡ଼ା, ଯୋଉଥିରେ ଭିଲିଆନ ରୋଲରେ ଦେଖିବାକୁ ମିଳିବେ ପିୟୁଷ। ହେଲେ ଦର୍ଶକ ବନ୍ଧୁ, ଯାତ୍ରା ରାଣୀ ସିଂହବାହିନୀରେ ପୂର୍ବରୁ ଭିଲିଆନ ରୋଲ କରୁଥିବା କ୍ଷିତିଶ ଏବେ କରିବ କ'ଣ, ତାହା ହିଁ ଦେଖିବାକୁ ରହିଲା ବାକି। ଏବଂ ଏଇଭଳି ଯାତ୍ରାର ସବୁଠୁ ଫାଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।